ଇଏ ହେଉଛି ମଣିପୁର ଗାଁର କଥା। ସେ ଗାଁରେ ଲୋକମାନେ ବହୁତ ଖୁସିରେ ଚଳୁଥିଲେ। ଧାନ ଚାଷ ଫସଲ କରି ବହୁତ ଆରାମରେ ଚଳୁଥିଲେ। ଦିନକର କଥା କି ଘଡ଼ଘଡ଼ି ବିଜୁଳି ମାରି ଗୋଟିଏ ଭୂତ ଆସି ବିଲରେ ପଡ଼ିଲା। ଲୋକମାନେ ଦେଖି ବହୁତ ଆଶ୍ଚର୍ଯ୍ୟ ହୋଇଗଲେ। ଯେଉଁ କଥାକୁ ସେ ସମସ୍ତେ ଗୋଟିଏ ଜାଗାରେ ମିଳିମିଶି କଥାବାର୍ତ୍ତା ହେଉଥିଲେ। ଯେଉଁ କଥା କି ସେଇ ଭୂତଟି ଶୁଣିପାରିଲା। ଭୂତକୁ ତ ରାଗ ଆସିଗଲା। ଭୂତ ସେମାନଙ୍କ ପାଖକୁ ଆସି ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେଲା। କିନ୍ତୁ କେବଳ ସେ ଗୋଟିଏ ବୁଢ଼ା ଲୋକକୁ ଛାଡ଼ିଦେଲା। କହିଲା, ଯା ଆମ ଗାଁ ଲୋକଙ୍କୁ ବୁଝେଇଦେବୁ କି ଏ ଗାଁକୁ ମୁଁ ଭୂତ ହେଇଛି। ଲୋକଟି ବି ଦୟାରେ ବିକଳ ହୋଇ କାନ୍ଦି କାନ୍ଦି କହିଲା କି ଭୂତ ମୋତେ ଛାଡ଼ିଦିଅ। ଭୂତ ଦୟା ପାଇ ତାକୁ ଛାଡ଼ିଦେଲା। ସେ ଲୋକଟି ଗଲା। ଚାଲି ଚାଲି ସେ କାଳୀ ବାବା ପାଖକୁ ଗଲା। କାଳୀ ବାବା ତ ତପସ୍ୟା କରୁଥିଲେ। ସେ ତାଙ୍କୁ ସବୁ କଥା କହିଲେ। କାଳୀ ବାବା ଏଇ କଥା ଶୁଣି କାଳୀ ବାବା ତପସ୍ୟାରେ ବସି ପଡ଼ିଲେ। ଆଉ କାଳୀ ବାବା ତପସ୍ୟାରେ ଲାଗି ପଡ଼ିଲେ। କାଳୀ ବାବାଙ୍କ ତପସ୍ୟାରେ ଶିବ ମହାପ୍ରଭୁ ବହୁତ ପ୍ରସନ୍ନ ହେଲେ। ଆଉ ପ୍ରସନ୍ନ ହେଇ ସେ ନାଗୁଣୀକୁ ପଠାଇଲେ। ଆଉ କହିଲେ, ନାଗୁଣୀ ଆସିଲା। ନାଗୁଣୀ ଆସିଲା ପରେ ଭୂତ ପାଖକୁ ଭୂତ ଆଉ ନାଗୁଣୀର ଜୋରଦାର ଲଢ଼େଇ ହେଲା। ଲଢ଼େଇ ହେଲା ଫଳରେ ଶେଷରେ ନାଗୁଣୀ ଜିତିଲା। ଶେଷରେ ନାଗୁଣୀ ଜିତିଗଲା। ଭୂତଟି ମରିଗଲା। ତ ନାଗୁଣୀ ଯାଇ ଗାଁ ଲୋକଙ୍କ ସାଙ୍ଗରେ ଖୁବ୍ କଥାବାର୍ତ୍ତା ହେଲା। କହିଲା, ନାଗୁଣୀ କଥାବାର୍ତ୍ତା ହୋଇ ସେ ତା ରାଜ୍ୟକୁ ଫେରିଗଲା। ଗାଁ ଲୋକ ଖୁସିରେ ନାଚି ଉଠିଲେ।